ଆଜ୍ଞା, ଏଇଟା କେବଳ ତାଙ୍କର ଗୋଟେ ଘୋଷଣା, କିନ୍ତୁ ଘୋଷଣା ବାହାରେ ତଳ ସ୍ତରରେ କେତେ କାମ ହେବ ସେଇଟା ସବୁ କାମ ପରି ଏହା ବି ସନ୍ଦେହାନ୍। କେବଳ ନିର୍ବାଚନକୁ ଆଖିରେ ରଖିକରି ଟ୍ରାଇବାଲ୍ ଭୋଟକୁ ଆକର୍ଷିତ କରିବା ପାଇଁ ଏ ପ୍ରକାର ଘୋଷଣା ସେ କରିଛନ୍ତି। ଏହାର କିଛି ଅସର ତଳେ ପଡ଼ିବ ନାହିଁ, କାରଣ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କର ବହୁତ ଭୟ ଆଦିବାସୀ ଭୋଟକୁ, ଏବଂ ବିଗତ ଦିନରେ ଏଇ ଆଦିବାସୀ ଭୋଟଟା ଅଧିକାଂଶ ବିଜେପି ସପକ୍ଷରେ ଥିବାରୁ ତାକୁ ପ୍ରଭାବିତ କରିବା ପାଇଁ ଏମିତି କେବଳ ଗୋଟେ ଘୋଷଣା କରୁଛନ୍ତି। ସରକାର SHG ଗ୍ରୁପକୁ ପୁରା ଦୁର୍ନୀତି ଗ୍ରସ୍ତ କରିସାରିଲେଣି। ଏ ସରକାରୀ ସ୍ତରରେ, ସରକାରୀ କର୍ମଚାରୀ ସ୍ତରରେ ଯେଉଁଟା ଦୁର୍ନୀତି ଥିଲା, ଏବେ ତାକୁ ତଳ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ତରରେ ନେଇ ଅନେକ ପ୍ରକାର ଦୁର୍ନୀତି ସେ କରାଉଛନ୍ତି। ଏଇ କଥା ଯେଉଁ ରିପୋର୍ଟରେ ଦେଇଛନ୍ତି, ସେ ରିପୋର୍ଟର ସତ୍ୟାସତ୍ୟ ବହୁତ କିଛି ଅଛି।